ସୁଜିଛି କ'ଣ କରିବେ ଦେଖନ୍ତୁ, ବହୁତ ସୁନ୍ଦର ରୁଟିଟି ହେଇଛି। ଏଇ ଉପାୟରେ ଆପଣମାନେ ରୁଟି ବନାଇ ନେବେ। ହାଏ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କର କେବେ ଗ୍ୟାସ୍ ସରିଯାଏ କିନ୍ତୁ ରୁଟି ବେଲି ନେଇଛନ୍ତି ରୁଟି କରିବା ପାଇଁ, ତାୱା ବସେଇଛନ୍ତି ଗ୍ୟାସ୍ ଖତମ ମାନେ ସରିଯାଇଛି, ତାହେଲେ କ'ଣ କରିବେ? ତାହେଲେ ଚାଲନ୍ତୁ ଆଜି ଆମେ ସେ ଉପାୟଟି ଦେଖିବା, ଯେଉଁଟାକି ଆପଣମାନେ ଇଣ୍ଡକ୍ସନ୍ ଅନ୍ କରିବେ। ଯଦି ଇଣ୍ଡକ୍ସନ୍ ଘରେ ଅଛି ତ ଭଲ ଇଣ୍ଡକ୍ସନ୍ ଅନ୍ କରିନେବେ, ଯେକୌଣସି ନନ୍ଷ୍ଟିକ୍ର ବସେଇ ନେବେ ପାତ୍ର, ତାପରେ ଆପଣମାନେ ରୁଟି ପକେଇ ନେବେ, ତାପରେ ତାକୁ ତା'ର ଆରପଟ ସାଇଡ଼୍ଟାକୁ ଓଲଟେଇ ନେବେ। ଏମିତି କରି ଆପଣମାନେ ରୁଟି ବନେଇ ପାରିବେ। ଅଲରେଡ଼ି ଦେଖନ୍ତୁ ମୁଁ ଏଠି ବନେଇକି ରଖିନେଇଛି, ତିନିଟା ବନେଇ ସାରିଛି ଆଉ ଏଠି ବନଉଛି। ଆପଣମାନେ ଏହି ଉପାୟରେ ବନେଇ ନେବେ ଘରେ ରୁଟି ଯଦି ଆପଣଙ୍କର ଗ୍ୟାସ୍ ସରିଯାଏ। ରୁଟି କିନ୍ତୁ ବେଲି ନେଇଛନ୍ତି କିନ୍ତୁ ଗ୍ୟାସ୍ ସରିଯାଇଛି, ଦେଖିଲେ ତୁମର ରୁଟି ପୁରା କମ୍ପ୍ଲିଟ୍। ଆପଣମାନେ ଭାବୁଥିବେ କେମିତି କ'ଣ କରିବା କ'ଣ ନାହିଁ, ଡରି ଯାଇଥିବେ ଧର ରୁଟି ବେଲି ନେଇଛନ୍ତି ଗ୍ୟାସ୍ ସରିଯାଇଛି କ'ଣ କରିବେ। ଦେଖନ୍ତୁ ବହୁତ ସୁନ୍ଦର ରୁଟିଟି ହେଇଛି, ଏହି ଉପାୟରେ ଆପଣମାନେ ରୁଟି ବନାଇ ନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହୋଇଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।